ପିଲାମାନେ ତୁମମାନଙ୍କୁ ଆଜିର ଶ୍ରେଣୀରେ ସ୍ୱାଗତ। ତୁମେମାନେ ତ ଜାଣିଛ କୋଭିଡ-19 ପାଇଁ ବିଦ୍ୟାଳୟ ଆଜକୁ ପ୍ରାୟ 5 ମାସ ହେବ ବନ୍ଦ ହୋଇ ରହିଛି। ତୁମମାନଙ୍କର ପାଠପଢ଼ା ପାଇଁ ଓସେବା ତରଫରୁ ଏକ ପ୍ରୋଗ୍ରାମ ଚାଲୁ ରହିଛି, ଯାହାର ନାଁ ହେଉଛି ଚକ୍ଲିଟ୍ ଆପ୍। ସେ ଚକ୍ଲିଟ୍ ଆପ୍ ପ୍ରଶିକ୍ଷଣରେ ଶିକ୍ଷକମାନେ ନିଜେ ଭିଡ଼ିଓ ପ୍ରସ୍ତୁତ କରି ତୁମମାନଙ୍କୁ ଶିକ୍ଷାଦାନ କରିବା ଏହାର ଉଦ୍ଦେଶ୍ୟ ଅଟେ। ମୁଁ ସେହି ଅନୁସାରେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଛି। ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର 2ୟ ଅଧ୍ୟାୟ। ଆସ ଆମେ ପଢ଼ିବା। ପିଲାମାନେ କହିଲ ଦେଖି, ଖାଇଲେ ହୁଅଇ ବଳ, ନ ଖାଇଲେ ଦୁର୍ବଳ, ଅବଶ ଦେହକୁ ଭୋକ ଶୋକ ରୋଗ କରୁଛନ୍ତି କଲବଲ। ପିଲାମାନେ କହିପାରିବ କ'ଣ ନ ଖାଇଲେ ଆମେ ଭୋକରେ ଛଟପଟ ହେଉ ଏବଂ ଚାଲିବାକୁ ବା କାମ କରିବାକୁ ଶକ୍ତି ମିଳେ ନାହିଁ? କହିପାରିବ? ତାର ନାଁ ହେଉଛି ଖାଦ୍ୟ। ଆଜି ଆମେ ଆସ ପଢ଼ିବା ଖାଦ୍ୟର ଶ୍ରେଣୀ ବିଭାଗ। ତୁମେମାନେ ତ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛ, ତଥା ଭାତ, ରୁଟି, ଡାଲି, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ତାହେଲେ ଏସବୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛ କ'ଣ ପାଇଁ? କ'ଣ ଏକା ପ୍ରକାର ଖାଦ୍ୟ ରୁଟି କିମ୍ବା ଭାତ ଖାଇଲେ କ'ଣ ଅସୁବିଧା ହୁଅନ୍ତା? ନା, ବିଭିନ୍ନ ପ୍ରକାର ଖାଦ୍ୟର ଆବଶ୍ୟକତା ଅଛି। କାରଣ ପିଲାମାନେ ତୁମେ ଜାଣିଛ, ତୁମ ସାଙ୍ଗମାନଙ୍କ ଭିତରୁ ଜଣେ ଜଣେ ରୁଗ୍ଣା ଥାଆନ୍ତି, ଯିଏକି ପାଠ ପଢ଼ାରେ ଆଗ୍ରହ ପ୍ରକାଶ କରନ୍ତି ନାହିଁ ବା ସ୍କୁଲରେ ଯେକୌଣସି କାର୍ଯ୍ୟକ୍ରମ ହେଲେ ସେଥିରେ ଅଂଶଗ୍ରହଣ କରିବାକୁ ରାଜି ହୁଅନ୍ତି ନାହିଁ, ସବୁବେଳେ ମାନ୍ଦା ରୁହନ୍ତି। ପିଲା ଜାଣିଛ କି ଏସବୁର କାରଣ କ'ଣ? ଏସବୁର କାରଣ ହେଉଛି ସେମାନେ ଯଥେଷ୍ଟ ପରିମାଣରେ ବା ବିଭିନ୍ନ ପ୍ରକାର ଖାଦ୍ୟ ଖାଇନଥାନ୍ତି, ଯାହାଫଳରେ ତାଙ୍କର ସମ୍ପୂର୍ଣ୍ଣ ବିକାଶ ବା ସବୁର ବୃଦ୍ଧି ଘଟି ନଥାଏ। ମାନସିକ, ଶାରୀରିକ ତଥା ସର୍ବାଙ୍ଗୀନ ଉନ୍ନତି ହୋଇନଥାଏ, ଯାହାଫଳରେ ସେ ରୁଗ୍ଣା ଦେଖାଯାଆନ୍ତି। ଆଉ କେତେକ ପିଲା ଅଛନ୍ତି ହୃଷ୍ଟପୃଷ୍ଟ ହୋଇଥାନ୍ତି, କାରଣ ସେମାନଙ୍କର ଆବଶ୍ୟକତା ବା ସବୁ ପ୍ରକାର ଖାଦ୍ୟ ଖାଇଥାନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ପିଲାମାନେ ଜାଣିଥିବ ଯେଉଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅଛି, ବିଭିନ୍ନ ଦିନରେ ସେମାନେ ବିଭିନ୍ନ ଖାଦ୍ୟ ଦେଇଥାନ୍ତି, ଯଥା ସୋମ ଗୁରୁବାର ଦିନ ଭାତ ଡାଲମା, ମଙ୍ଗଳ ଶୁକ୍ରବାର ଦିନ ସୋୟା ଭାତ ଡାଲମା ଏବଂ ଶନି ବୁଧବାର ଦିନ ଭାତ ଅଣ୍ଡା ତରକାରୀ। ତାହେଲେ ସେମାନେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ କାହିଁ ଦେଲେ? ନା, ପିଲାର ସବୁ ପ୍ରକାର ବିକାଶ ହୋଇପାରିବ। ତାମାନେ ଏଇ ଖାଦ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟରେ କ'ଣ ଅଛି ଯାହାକି ସେ ଭିନ୍ନ ଭିନ୍ନ କାମ କରୁଛି? ଭିନ୍ନ ଭିନ୍ନ କାମ କ'ଣ? ନା, ଶରୀରକୁ ଶକ୍ତି ଯୋଗାଉଛି ଏବଂ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରୁଛି ଏବଂ ଶରୀରର କୋଷ ଗଠନ କରି ବା ଶରୀରର ବୃଦ୍ଧି ଘଟାଉଛି। ତେଣୁ ଏଇ ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାର ଉପାଦେୟ ବା ରାସାୟନିକ ପଦାର୍ଥ ରହିଛି, ଯାହାର ନାମ ହେଉଛି ପୋଷକ। ତାହେଲେ ଏହି ପୋଷକ ଆଧାରରେ ଖାଦ୍ୟକୁ ବିଭିନ୍ନ ପ୍ରକାରରେ ଭାଗ କରାଯାଇଛି, ଯଥା ଶ୍ୱେତସାର, ସ୍ନେହସାର,
ପୁଷ୍ଟିସାର, ଧାତୁସାର, ହେଲା ଜୀବସାର। ତା ସହିତ ଜଳ ଓ ତନ୍ତୁ ଜାତୀୟ ଖାଦ୍ୟର ଆବଶ୍ୟକତା ରହିଛି। ପିଲାମାନେ ତୁମେମାନେ ପଞ୍ଚମ ଶ୍ରେଣୀରେ ପଢ଼ିଛ ଶ୍ୱେତସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ଧାତୁସାର ଜାତୀୟ ଖାଦ୍ୟ, ଜୀବସାର ଜାତୀୟ ଖାଦ୍ୟ। ତା ସହିତ ମୁଁ ଆଜି ଆଉ ଟିକେ ମନେ ପକାଉଛି ଶ୍ୱେତସାର ଜାତୀୟ ଖାଦ୍ୟ କେଉଁ ପଦାର୍ଥରେ ଥାଏ, ଯଥା ରୁଟି, ଭାତ, ଚିନି, ଗୁଡ଼, ବାଜରା, ମାଣ୍ଡିଆ, କନ୍ଦମୂଳ ଇତ୍ୟାଦି। ସେହିଭଳି ସ୍ନେହସାର ଜାତୀୟ ଖାଦ୍ୟ, ଯେଉଁ ଖାଦ୍ୟ ସାଧାରଣତଃ ତେଲିଆ ବା ଚିକିଣିଆ ଦେଖାଯାଏ ତାକୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ ଖାଆନ୍ତି। ତାହେଲେ ସ୍ନେହସାର ଜାତୀୟ ଖାଦ୍ୟ କେଉଁଥିରୁ ଆମେ ପାଆନ୍ତି? ନଡ଼ିଆ, ଚିନାବାଦାମ, ବିଭିନ୍ନ ପ୍ରକାର ତେଲ, ମାଛ, ମାଂସ ଇତ୍ୟାଦି। ସେହିଭଳି ପୁଷ୍ଟିସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁଥିରେ ବେଶୀ ଥାଏ? ମୁଖ୍ୟତଃ ବିଭିନ୍ନ ପ୍ରକାର ଡାଲି, ସୋୟା, ଛେନା, ଛତୁ ଇତ୍ୟାଦିରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଥାଏ। ସେହିଭଳି ଧାତୁସାର ଜାତୀୟ ଖାଦ୍ୟ ଆମେ କେଉଁ ଖାଦ୍ୟରୁ ପାଇଥାନ୍ତି? ମୁଖ୍ୟତଃ ଚୁନା ମାଛ, କଞ୍ଚା କଦଳୀ, ପାଳଙ୍ଗ ଶାଗ, ସଜନା ଛୁଇଁ ଇତ୍ୟାଦିରେ ଆମେ ଧାତୁସାର ଜାତୀୟ ଖାଦ୍ୟ ପାଇଥାଉ। ସେହିଭଳି ଜୀବସାର ଜାତୀୟ ଖାଦ୍ୟ କେଉଁଥିରୁ ପାଆନ୍ତି? ଜୀବସାର କହିଲେ ବା ଜୀବସାର ବା ଭିଟାମିନ୍। ଭିଟାମିନ୍ ହେଉଛି A, B, C, D, E, K ଇତ୍ୟାଦି। ତାହେଲେ ଏସବୁ ଆମେ ବେଶୀ ପାଇଥାଉ ପାଚିଲା କଦଳୀ, ପାଚିଲା ଅମୃତଭଣ୍ଡା, ପିଜୁଳି, ବିଭିନ୍ନ ପ୍ରକାର ଶାଗ, ଲେମ୍ବୁ, କଞ୍ଚା ଲଙ୍କା, ଅଁଳା। ଭିଟାମିନ୍ D ଆମେ ପାଇଥାଉ ସୂର୍ଯ୍ୟାଲୋକରୁ। ଏଇଭଳି ଜୀବସାର ଆମେ ପାଇଥାଉ। ତାହେଲେ ଏଇ ଯେଉଁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାରର ଖାଦ୍ୟ ଆମେ ଆଗରୁ ଜାଣିଥିଲେ, ମୁଁ ଏବେ ଆଲୋଚନା କଲି। ତୁମେମାନେ ଏହାର ମଧ୍ୟ କାର୍ଯ୍ୟ ମଧ୍ୟ ଜାଣିଛ। ଯେମିତି ପୋଷକ ଅନୁସାରେ ଖାଦ୍ୟକୁ ଦିଆଯାଇଥିବା ପରି ଭାଗ କରିଛି, ସେହିଭଳି ଏମାନଙ୍କର କାର୍ଯ୍ୟ ଅନୁସାରେ ଖାଦ୍ୟକୁ ଆମେ 3 ଭାଗରେ ବିଭକ୍ତ କରୁ। ଯଥା ଏକରେ ହେଲା ଶକ୍ତି ପ୍ରଦାୟୀ ଖାଦ୍ୟ, ଶକ୍ତି ପ୍ରଦାୟୀ ଖାଦ୍ୟ କିଏ? ନା ଯେଉଁ ଖାଦ୍ୟରୁ ଆମେ ଶକ୍ତି ପାଉ। ସାଧାରଣତଃ ଆମେ ଶ୍ୱେତସାର ଆଉ ସ୍ନେହସାର ଜାତୀୟ ଖାଦ୍ୟରୁ ଶକ୍ତି ପାଇଥାଉ। ତେଣୁ ଶକ୍ତି ପ୍ରଦାୟୀ ଖାଦ୍ୟ ହେଉଛି ଶ୍ୱେତସାର ଆଉ ସ୍ନେହସାର। 2ର ହେଉଛି ଶରୀର ଗଠନକାରୀ ଖାଦ୍ୟ। ଶରୀର ଗଠନକାରୀ ଖାଦ୍ୟ କିଏ? ନା ଯେଉଁ ଖାଦ୍ୟ ଆମର କୋଷ, ରକ୍ତ ଆଦି ଗଠନ କରେ, ଯାହା ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ଶରୀର ଗଠନକାରୀ ଖାଦ୍ୟ ହେଉଛି କିଏ? ପୁଷ୍ଟିସାର ଜାତୀୟ ଖାଦ୍ୟ। 3ରେ ଆସିଲା ସୁରକ୍ଷାକାରୀ ଖାଦ୍ୟ। ସୁରକ୍ଷାକାରୀ ଖାଦ୍ୟ କାହାକୁ କହନ୍ତି? ନା ଯେଉଁ ଖାଦ୍ୟ ଆମକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରେ ବା ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ, ତାକୁ କହିବା ଆମେ ସୁରକ୍ଷାକାରୀ ଖାଦ୍ୟ। ସେ ହେଉଛି କିଏ? ନା ଧାତୁସାର,
ଜୀବସାର। ସେହିଭଳି ଖାଦ୍ୟର ଉତ୍ସ ଅନୁସାରେ ଖାଦ୍ୟକୁ ବିଭାଗରେ ବିଭକ୍ତ କରାଯାଇଛି। ଖାଦ୍ୟର ଉତ୍ସ କାହାକୁ କୁହନ୍ତି ନା ଆମେ ଖାଦ୍ୟ ଯେଉଁଠୁ ପାଉ ତାକୁ ଆମେ ଖାଦ୍ୟର ଉତ୍ସ। ତାହେଲେ ସେ ଖାଦ୍ୟର ଉତ୍ସ ଅନୁସାରେ ଖାଦ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ଉଦ୍ଭିଦଜ ଖାଦ୍ୟ, ଦୁଇରେ ହେଉଛି ପ୍ରାଣୀଜ ଖାଦ୍ୟ। ଉଦ୍ଭିଦଜ ଖାଦ୍ୟ କ'ଣ ନା ଯେଉଁ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଇଥାଉ, ଯଥା ବିଭିନ୍ନ ପ୍ରକାର ପନିପରିବା, ଫଳ ଇତ୍ୟାଦି। ସେହିଭଳି ପ୍ରାଣୀଜ ଖାଦ୍ୟ କିଏ ନା ଯେଉଁ ଖାଦ୍ୟ ଆମେ ପ୍ରାଣୀଙ୍କ ଠାରୁ ପାଇଥାଉ, ପ୍ରାଣୀ ଯେପରି ଗାଈ ଠାରୁ କ୍ଷୀର, କୁକୁଡ଼ା ଠାରୁ ଅଣ୍ଡା, ଛେଳି ଆଉ କୁକୁଡ଼ା ଠାରୁ ମାଂସ, ମାଛ ଇତ୍ୟାଦି, ଏଗୁଡ଼ିକ ହେଲା ପ୍ରାଣୀଜ ଖାଦ୍ୟ। ନହେଲେ ଆମେ ଏଇ କ୍ଲାସ୍ରେ ଆମେ ଜାଣିଲେ ଖାଦ୍ୟକୁ ତା'ର ପୋଷକ, ତା'ର ଉତ୍ସ ଓ କାର୍ଯ୍ୟ ଅନୁସାରେ ବିଭିନ୍ନ ଭାଗରେ ଭାଗ କରାଯାଇଛି। ତା ପର କ୍ଲାସ୍ରେ ଆମେ ପଢ଼ିବା ଏହି ସ୍ନେହସାର, ପୁଷ୍ଟିସାର ଆଉ ଶ୍ୱେତସାର ଜାତୀୟ ଖାଦ୍ୟକୁ କିପରି ଚିହ୍ନଟ କରାଯାଏ। ଧନ୍ୟବାଦ। ସମସ୍ତେ ଘରେ ରୁହ, ସୁରକ୍ଷିତ ରୁହ।